ବହୁତ ଦିନ ତଳର କଥାଟିଏ। ଜଙ୍ଗଲ ପାଖରେ ଗୋଟିଏ ସୁନ୍ଦର ଗାଁଟିଏ ଥିଲା। ସେହି ଗାଁରେ ଜଣେ କୃଷକର ପରିବାର ରହୁଥିଲେ। କୃଷକ ଜଣକ ତା ସ୍ତ୍ରୀ ସହିତ ବହୁତ ଖୁସିରେ ରହୁଥିଲା। ଶାନ୍ତି, ଓ ଶାନ୍ତି, ଆରେ ଶୁଣୁଛ, କୁଆଡ଼େ ଗଲ? ମୋତେ ମୋ ଖାଇବାଟା ଦିଅ। ମୋର ପରା ବିଲକୁ ଯିବା ପାଇଁ ବିଳମ୍ବ ହେଉଛି। ସିଆଡ଼େ ପୁଣି କେତେ ବିଲ ହଳ କରିବାର ଅଛି। ଆରେ ମୋ କଥା ତୁମକୁ ଶୁଭୁଛି ନା ନାହିଁ? ଆଣୁଛି, ଟିକିଏ ରୁହ। ଏଇ ନିଅ ତୁମ ଖାଇବା, ଠିକ୍ ଟାଇମ୍ରେ ଖାଇଦେବ ହେଲା। ହଁ ଶାନ୍ତି, ଖାଇବା ଠିକ୍ ଟାଇମ୍ରେ ଖାଇଦେବି। ହଉ, ମୁଁ ଏବେ ଆସୁଛି। ଆରେ ଟିକେ ଶୁଣ, ଘରେ କିଛି ପରିବା ନାହିଁ। ଆସିଲା ବେଳେ ବାଡ଼ିରୁ କିଛି ପରିବା ନେଇ ଆସିବ। କିଛି ଦିନ ପରେ ତାଙ୍କର ଝିଅଟିଏ ଜନ୍ମ ହେଲା। ସେଇ ଝିଅଟିର ନାମ ସେମାନେ ପୂର୍ଣ୍ଣିମା ରଖିଲେ। ପୂର୍ଣ୍ଣିମା ଦେଖିବାକୁ ବହୁତ ସୁନ୍ଦର ଥିଲା। ଝିଅଟିକୁ ଜନ୍ମ କରିସାରିବା ପରେ କୃଷକର ପତ୍ନୀ ଶାନ୍ତିର ଦେହ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଲା। ଆରେ ଶୁଣୁଛ, ମୋତେ ଆଉ ଲାଗୁନି ମୁଁ ବେଶୀ ଦିନ ବଞ୍ଚିବି। ନ ଖାଇ ନ ପିଇ ମୁଁ କେତେ ଦିନ ବା ବଞ୍ଚିବି। ଆରେ ଶାନ୍ତି, ତୁମେ ସେମିତି କୁହନି। ତୁମ ଦେହ ଶୀଘ୍ର ଭଲ ହୋଇଯିବ। ମୋର ଗୋଟେ କଥା ରଖିବ, ତୁମେ ପୂର୍ଣ୍ଣିମାର ଯତ୍ନ ନେଉଥିବ। ତାକୁ ମୋର ଅଭାବ ଅନୁଭବ ହେବାକୁ ଦେବନି। ଦେଖୁ ଦେଖୁ ଶାନ୍ତିର ଶେଷ ସମୟ ଆସିଗଲା। ଶାନ୍ତି ସ୍ୱର୍ଗବାସୀ ହୋଇଗଲା ପରେ କୃଷକଟି ବହୁତ ଅସୁବିଧାରେ ପଡ଼ିଲା। ପୂର୍ଣ୍ଣିମା ପାଇଁ ସେ ସବୁବେଳେ ଚିନ୍ତାରେ ରହୁଥିଲା। ଛୋଟ ପିଲାଟିକୁ ଛାଡ଼ି ସେ କାମକୁ ମଧ୍ୟ ଯାଇପାରୁନଥିଲା। କୃଷକଟି ଘରର ଏପରି ପରିସ୍ଥିତି ଦେଖି କିଛି ଦିନ ପରେ ଦ୍ୱିତୀୟ ବିବାହ କରିନେଲା। ସେମାନଙ୍କର ମଧ୍ୟ କିଛି ଦିନ ପରେ ଝିଅଟିଏ ଜନ୍ମ ହେଲା। ତାର ନାମ ସେମାନେ ଅମାବାସ୍ୟା ରଖିଲେ। ତାପରେ ପରେ ସେମାନଙ୍କର ପୁଅଟିଏ ମଧ୍ୟ ଜନ୍ମ ହେଲା। ସୁଖ ଦୁଃଖରେ କିଛି ଦିନ ବିତିଗଲା। କିନ୍ତୁ ପୂର୍ଣ୍ଣିମାକୁ ତାର ମା ଆଦୌ ଭଲ ପାଉନଥିଲେ। ତାକୁ ସବୁବେଳେ ଘରର ସବୁ କାମ କରାଉଥିଲେ। ପୂର୍ଣ୍ଣିମା ଦେଖିବାକୁ ଯେମିତି ଥିଲା, ତାର ଗୁଣ ମଧ୍ୟ ଠିକ୍ ସେମିତି ଥିଲା। ପୂର୍ଣ୍ଣିମା ତା ମାଙ୍କର ସବୁ କଥା ମାନୁଥିଲା। ପୂର୍ଣ୍ଣିମା, ବାସନ ସବୁ ମାଜି ଦେଇଛୁ? ହଉ, ଏବେ ଯା ରୋଷେଇ କରିଦେବୁ। ତୋ ବାପା ବିଲରୁ ଆସିଲେ ଖାଇବେ। ହଉ ମା, ଯାଉଛି ରୋଷେଇ କରିଦେବି। ପୂର୍ଣ୍ଣିମାର ସାବତ ମା ଯେମିତି ତାକୁ ଘୃଣା କରନ୍ତି, ସେହିପରି ଅମାବାସ୍ୟା ମଧ୍ୟ ପୂର୍ଣ୍ଣିମାକୁ ବହୁତ ଘୃଣା କରେ। ତାକୁ ସବୁବେଳେ ଅପମାନ କରୁଥାଏ। କିନ୍ତୁ ପୂର୍ଣ୍ଣିମା କାହାକୁ କିଛି ନ କହି ସବୁ କିଛି ସହିଯାଏ। ଏହିପରି କିଛି ଦିନ ଚାଲିଯାଏ। ସମୟ ସହିତ ପିଲାମାନେ ମଧ୍ୟ ବଡ଼ ହୋଇଗଲେ। ପୂର୍ଣ୍ଣିମାର ପୂଜା ପାଠରେ ସବୁବେଳେ ମନ। ସେ ଘର କାମ ସହିତ ଗୋରୁ ଗାଈଙ୍କର ମଧ୍ୟ ଯତ୍ନ ନିଏ। କିନ୍ତୁ ଅମାବାସ୍ୟା ପୂର୍ଣ୍ଣିମାର ବିପରୀତ ଥିଲା। ଅମାବାସ୍ୟାର କୌଣସି କାମରେ ଆଦୌ ମନ ନଥିଲା। ଅମାବାସ୍ୟା କାହାରି କଥା ମାନୁନଥିଲା। ତେଣୁ ତା ଭାଇ ମଧ୍ୟ ପୂର୍ଣ୍ଣିମାକୁ ବହୁତ ଭଲ ପାଉଥିଲା। ଏହିପରି ସମୟ ବିତି ଚାଲିଲା। ଝିଅ ଦୁହିଁଙ୍କର ବିବାହ ସମୟ ମଧ୍ୟ ଆସିଗଲା। କୃଷକଟି ତାର ଦୁଇ ଝିଅଙ୍କର ବିବାହ କରିଦେଲା। କିନ୍ତୁ ପୂର୍ଣ୍ଣିମାର ଶାଶୁଘର ବହୁତ ଗରିବ ଥିଲା। ହେଲେ ଅମାବାସ୍ୟାର ଶାଶୁଘର ବହୁତ ଧନୀ ଥିଲା। ପୂର୍ଣ୍ଣିମାର ଶାଶୁଘର ଗରିବ ଥିଲେ ମଧ୍ୟ ସେ କେବେ ବି ମନ ଦୁଃଖ ନ କରି ସବୁବେଳେ ନିୟମରେ ପୂଜା ପାଠ କରୁଥିଲା। କିନ୍ତୁ ସେପଟେ ଅମାବାସ୍ୟାର ସ୍ୱଭାବ ମଧ୍ୟ ଆଦୌ ବଦଳି ନଥିଲା। କିଛି ଦିନ ପରେ ଅମାବାସ୍ୟା ନିଜ ଘରେ ମହାଯଜ୍ଞର ଆୟୋଜନ କଲା। ସେ ତାର ବନ୍ଧୁବାନ୍ଧବ ଓ ସାଙ୍ଗସାଥି ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲା। କିନ୍ତୁ ପୂର୍ଣ୍ଣିମାକୁ ସେ ନିମନ୍ତ୍ରଣ କରିନଥିଲା। ପୂର୍ଣ୍ଣିମା
ତା ଘର ଆଗରେ ବସିଥିବା ସମୟରେ ତା ଭାଉଜ ଆସି କହିଲେ, ଆରେ ପୂର୍ଣ୍ଣିମା, ତୁମେ ଅମାବାସ୍ୟା ଘରକୁ ଯିବନି କି? ମା ତ ଆଗରୁ ଅମାବାସ୍ୟା ଘରେ ପହଞ୍ଚି ଗଲେଣି। ମୁଁ ଶୁଣିଲି କି ତୁମେ ପହଞ୍ଚି ନାହଁ, ସେଥିପାଇଁ ତୁମକୁ ସାଙ୍ଗରେ ନେବା ପାଇଁ ଚାଲି ଆସିଲି। ହଉ, ତୁମେ ଶୀଘ୍ର ବାହାରି ପଡ଼। କିନ୍ତୁ ଭାଉଜ, ଅମାବାସ୍ୟା ଘରକୁ ମୁଁ କେମିତି ଯିବି? ମୋତେ ତ ସେ ପୂଜାକୁ ନିମନ୍ତ୍ରଣ କରିନାହିଁ। ମୋର କ'ଣ ଯିବା ଠିକ୍ ହେବ? ଆରେ, ଅମାବାସ୍ୟା ବୋଧହୁଏ ବ୍ୟସ୍ତରେ ତୁମକୁ ନିମନ୍ତ୍ରଣ ଦେବା ପାଇଁ ଭୁଲି ଯାଇଥିବ। ଅମାବାସ୍ୟା ତ ତୁମ ଭଉଣୀ ନା, ତୁମକୁ ନିମନ୍ତ୍ରଣ ନ ଦେଲେ ବି ତୁମେ ତା ଘରକୁ ଯାଇପାରିବ। ପୂର୍ଣ୍ଣିମାକୁ ତା ଭାଉଜ ବହୁତ ଭଲ ପାଉଥିଲେ। ପୂର୍ଣ୍ଣିମା ତା ଭାଉଜ କଥା ମାନି ଅମାବାସ୍ୟା ଘରକୁ ଗଲା। କିନ୍ତୁ ପୂର୍ଣ୍ଣିମାକୁ ଦେଖି ଅମାବାସ୍ୟା ବହୁତ ରାଗିଗଲା। ତୁ କ'ଣ ପାଇଁ ଏଠାକୁ ଆସିଛୁ? ବାହାରି ଯା ମୋ ଘରୁ। ତୁ ଗୋଟିଏ ଗରିବ ଘରର ବୋହୂ, ମୁଁ ଜାଣିଛି। ତୁ ମୋ ଘରକୁ ଆସିଲେ କିଛି ନା କିଛି ଅସୁବିଧା ହେବ, ସେଥିପାଇଁ ମୁଁ ତତେ ମୋ ଘରକୁ ଡାକିନଥିଲି। ଏହିପରି ଅମାବାସ୍ୟା ପୂର୍ଣ୍ଣିମାକୁ ବହୁତ ଅପମାନ କଲା। ପୂର୍ଣ୍ଣିମା ମନ ଦୁଃଖ କରି ଘରକୁ ଫେରି ଆସିଲା। ଘରକୁ ଆସି ସେ ଭଗବାନଙ୍କ ଆଗରେ ବହୁତ କାନ୍ଦିଲା। ହେ ପ୍ରଭୁ, ତୁମ ଦୟା ମୋ ଉପରେ କେବେ ହେବ? ମୁଁ କ'ଣ ଭୁଲ କରିଛି ପ୍ରଭୁ? ଏମିତି କିଛି ଦିନ ବିତିଗଲା। ଦିନେ ପୂର୍ଣ୍ଣିମା ତା ବାପ ଘରକୁ ଯିବା ପାଇଁ ବାହାରିଲା। ଯାଉ ଯାଉ ରାସ୍ତାରେ ଗୋଟିଏ ଶିବ ମନ୍ଦିର ପଡ଼ିଲା। ପୂର୍ଣ୍ଣିମା ମନ୍ଦିରରେ ପ୍ରଣାମ କରି ଯିବା ସମୟରେ ଜଣେ ସାଧୁ ପୂର୍ଣ୍ଣିମାକୁ କହିଲେ, ଝିଅ, ଲାଗୁଛି ତୁମେ କୁଆଡ଼େ ଯାଉଛ। କ'ଣ ତୁମେ ମୋର ଗୋଟିଏ କାମ କରିପାରିବ? ହଁ ବାବା, ମୁଁ ମୋ ବାପ ଘରକୁ ଯାଉଛି। କୁହନ୍ତୁ, ମୁଁ ଆପଣଙ୍କର କ'ଣ କରିପାରିବି? ଝିଅ, ଏ ମନ୍ଦିରକୁ ପ୍ରତ୍ୟେକ ଦିନ ବହୁତ ଲୋକ ଆସୁଛନ୍ତି, କିନ୍ତୁ କେହି ବି ଏ ମନ୍ଦିର ଆଗରେ ଅସନା ସଫା କରୁନାହାନ୍ତି। କ'ଣ ତୁମେ ଏ ମନ୍ଦିରକୁ ସଫା କରିପାରିବ? ହଁ ବାବା, ମୁଁ ଏବେ ସବୁ ସଫା କରିଦେଉଛି। ପୂର୍ଣ୍ଣିମା ସାଙ୍ଗେ ସାଙ୍ଗେ ମନ୍ଦିରକୁ ସଫା କରିଦେଲା। ଝିଅ, ତୁମେ ଆଜି ଏ ମନ୍ଦିରକୁ ସଫା କରି ବହୁତ ପୁଣ୍ୟ କରିଛ। ଭଗବାନ ଶିବ ଶଙ୍କରଙ୍କ କୃପାରୁ ତୁମ ଜୀବନ ନିଶ୍ଚୟ ଆନନ୍ଦମୟ ହେବ। ଝିଅ, ତୁମେ ଆସିବା ବେଳେ ମୋତେ ନିଶ୍ଚୟ ଭେଟ କରିବ। ଠିକ୍ ଅଛି ବାବା, ମୁଁ ନିଶ୍ଚୟ ଆପଣଙ୍କୁ ଭେଟ କରିବି। ସେ ବାବା ଆଉ କେହି ନଥିଲେ, ସେ ନିଜେ ଭଗବାନ ଭୋଳାଶଙ୍କର ହିଁ ଥିଲେ। ସେ ନିଜର ଭେଷ ବଦଳାଇ ପୂର୍ଣ୍ଣିମାର ପରୀକ୍ଷା ନେଉଥିଲେ। କିଛି ସମୟ ପରେ ପୂର୍ଣ୍ଣିମା ତା ବାପ ଘରେ ପହଞ୍ଚିଲା। ପୂର୍ଣ୍ଣିମାକୁ ଦେଖି ତା ଭାଉଜ ବହୁତ ଖୁସି ହୋଇଗଲେ। ଆରେ ପୂର୍ଣ୍ଣିମା, ଏତେ ଦିନ ପରେ ଆସିଲ। ତୁମ ଆସିବାରେ କିଛି ଅସୁବିଧା ହୋଇନାହିଁ ତ? ଆରେ ନା ଭାଉଜ, ମୋର କିଛି ଅସୁବିଧା ହୋଇନାହିଁ। ବାପା ଓ ଭାଇ କାହିଁ ଦେଖାଯାଉନାହାନ୍ତି? ଆରେ, ଆଗ ତୁମେ ମୁହଁ ହାତ ଧୋଇ କିଛି ଖାଇନିଅ, ତାପରେ ସମସ୍ତଙ୍କ ସହିତ କଥା ହେବ। ଏହିପରି 2 ଦିନ ବିତିଗଲା। ଭାଉଜ, ଏବେ ମୁଁ ଯାଉଛି। ପୂର୍ଣ୍ଣିମା ଯିବା ପାଇଁ ବାହାରିବା ସମୟରେ ତା ଭାଉଜ ତାକୁ କିଛି ଉପହାର ଦେଲେ। ପୂର୍ଣ୍ଣିମା ଭାଉଜଙ୍କ ଠାରୁ ଉପହାର ନେଇ ନିଜର ଶାଶୁ ଘରକୁ ଯିବା ପାଇଁ ବାହାରିଲା। ଯାଉଥିବା ସମୟରେ ତାର ମନେ ପଡ଼ିଲା କି ତାକୁ ବାବାଙ୍କ ସହିତ ଭେଟ କରିବାର ଅଛି। ସେ ଯାଇ ବାବାଙ୍କ ପାଖରେ ପହଞ୍ଚିଲା। ଆସିଗଲ ଝିଅ, ମୁଁ ତୁମକୁ ଅପେକ୍ଷା କରିଥିଲି। ସେଦିନ ତୁମେ ମନ୍ଦିରକୁ ସଫା କରିଦେଇଥିବାରୁ ମୁଁ ତୁମକୁ କିଛି ଉପହାର ଦେବା ପାଇଁ ଚାହୁଁଛି। ଏଇ ନିଅ, ଏହାକୁ ଘରେ ପହଞ୍ଚି ଖୋଲିବ। ଆପଣଙ୍କୁ ବହୁତ ଧନ୍ୟବାଦ ବାବା। ଏହାପରେ ପୂର୍ଣ୍ଣିମା ଘରକୁ ଚାଲି ଆସିଲା। ଘରେ ଆସି ଯେତେବେଳେ ସେ ସବୁ ଉପହାର ଖୋଲିଲା, ଦେଖିଲା ତା ଭାଉଜ ତାକୁ ଶାଢ଼ୀ ଓ କିଛି ଗହଣା ଦେଇଛନ୍ତି।
ତାପରେ ସେ ସାଧୁ ବାବାଙ୍କ ଥଳି ଯେମିତି ଖୋଲିଲା, ତାହା ଦେଖି ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ସେ ଥଳିରେ ବହୁତ ସାରା ଧନରତ୍ନ ଥିଲା। ଏସବୁ ଦେଖି ପୂର୍ଣ୍ଣିମା ଭଗବାନ ଶିବ ଶଙ୍କରଙ୍କୁ ବହୁତ ଧନ୍ୟବାଦ ଜଣାଇଲା। ଯେତେବେଳେ ଏସବୁ କଥା ଅମାବାସ୍ୟା ଜାଣିଲା, ସେ ସାଙ୍ଗେ ସାଙ୍ଗେ ପୂର୍ଣ୍ଣିମାକୁ ଆସି କହିଲା, ମୋତେ କ୍ଷମା କରିଦେ ପୂର୍ଣ୍ଣିମା, ମୁଁ ତତେ ବହୁତ ଅପମାନ ଦେଇଛି। ସେଥିପାଇଁ ଏ ପାପର ଫଳ ମୁଁ ଆଜି ପାଉଛି। ମୋ ସ୍ୱାମୀଙ୍କର ବେପାର ଏବେ କମିବାରେ ଲାଗିଛି। ମୋତେ ବି କହ ପୂର୍ଣ୍ଣିମା, ମୁଁ କ'ଣ କରିବି ଯେମିତି ମୋ ସ୍ୱାମୀଙ୍କର ବେପାରରେ ପୁଣି ଉନ୍ନତି ହେବ। ଅମାବାସ୍ୟା, ଯଦି ତୁ ତୋ ଘରେ ସୁଖ ଶାନ୍ତି ଚାହୁଁଛୁ, ତେବେ ଭଗବାନ ଶିବ ଶଙ୍କରଙ୍କ ଶରଣକୁ ଯାଅ। ସେ ନିଶ୍ଚୟ ତୋ ଦୁଃଖ ଦୂର କରିବେ। ପୂର୍ଣ୍ଣିମା ଠାରୁ ସବୁ କିଛି ଶୁଣି ଅମାବାସ୍ୟା ମଧ୍ୟ ବାପ ଘରକୁ ବାହାରିଲା। ଯିବା ବାଟରେ ପୁଣି ଅମାବାସ୍ୟାର ମଧ୍ୟ ସେ ବାବାଙ୍କ ସହିତ ଦେଖା ହେଲା। ଆରେ ଝିଅ, ଲାଗୁଛି ତୁମେ କୁଆଡ଼େ ଯାଉଛ? ମୋର ଗୋଟିଏ କଥା ମାନିବ? ହଁ କୁହନ୍ତୁ ବାବା। ଏ ମନ୍ଦିରକୁ ଟିକେ ସଫା କରିଦେବ? ନାଇଁ ବାବା, ମୁଁ ଏବେ ସଫା କରିପାରିବି ନାହିଁ। ମୋର ଯିବା ପାଇଁ ଲେଟ୍ ହେଉଛି। ତୁମେ ଆଉ କାହାକୁ କୁହ। ଏହା କହି ଅମାବାସ୍ୟା ସେଠାରୁ ଚାଲିଗଲା। ବାପ ଘରେ ପହଞ୍ଚିବା ପରେ ତା ଭାଉଜ ମଧ୍ୟ ତାକୁ ପଚାରିଲେ ନାହିଁ। ସେ ସେଠାରୁ ମନ ଦୁଃଖରେ ଘରକୁ ଚାଲି ଆସିଲା ଓ ପୂର୍ଣ୍ଣିମାକୁ ଯାଇ ସବୁ କଥା ଜଣାଇଲା। ଅମାବାସ୍ୟା, ଶୁଣ, ତୁ ଭଗବାନ ଶିବଙ୍କୁ ଭକ୍ତିରେ ଆରାଧନା କର। ସେ ନିଶ୍ଚୟ ତୋର ମଙ୍ଗଳ କରିବେ। ସେ କେବେ ବି ତାଙ୍କ ଭକ୍ତଙ୍କୁ ଅସୁବିଧାରେ ପକାଇବେ ନାହିଁ। ଏହାପରେ ଅମାବାସ୍ୟା ମଧ୍ୟ ଭଗବାନ ଶିବଙ୍କୁ ଭକ୍ତିରେ ଆରାଧନା କରିବାକୁ ଲାଗିଲା।